ବୀରଙ୍କ ରକ୍ତରେ ଲେଖା ଆମ ସୀମାରେଖା। ଆଉ ଏଇଠି ଦେଖିପାରୁଥିବେ ଜଣେ ବୀର ଶହୀଦକୁ ପୂଜା କରାଯାଉଛି, ସମ୍ମାନ ଦିଆଯାଉଛି, ତାହା ପୁଣି ମନ୍ଦିର ପ୍ରାଙ୍ଗଣ ଭିତରେ। ଏଠି ଦେବଦେବ ମହାଦେବଙ୍କୁ ସାଧାରଣ ଲୋକେ ଯେତିକି ପୂଜା କରନ୍ତି, ଠିକ୍ ସେମିତି ଏ ବୀର ଯେଉଁ ରହିଛନ୍ତି ଏ ବୀରଙ୍କୁ ସେତିକି ସମ୍ମାନ ମଧ୍ୟ ଦିଅନ୍ତି। ଜମ୍ମୁର ଆପଣ ବିଭିନ୍ନ ଗାଁକୁ ଯେତେବେଳେ ଯିବେ, ଏମିତି ଅନେକ ଶହୀଦଙ୍କର ଯେଉଁ ରହିଛି ମନ୍ଦିର, ଛୋଟ ଛୋଟ ମନ୍ଦିର ଗୁଡ଼ିକ ତିଆରି କରାଯାଇଛି। ଆଉ ବୀର ଯବାନ ଯେଉଁମାନେ ରହିଛନ୍ତି, ବୀର ଶହୀଦ ଯେଉଁମାନେ ରହିଛନ୍ତି, ଗାଁ ଲୋକେ ତାଙ୍କୁ ନୀତି ସମ୍ମାନ ଦିଅନ୍ତି, କାହିଁକିନା ସେମାନେ ଏ ମାଟି ମା ପାଇଁ ଆଉ ଲୋକଙ୍କ ସୁରକ୍ଷା ପାଇଁ ତାଙ୍କର ନିଜର ଜୀବନକୁ ବଳିଦାନ ଦେଉଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।